ଡାଲଚିନ୍ ଏକ ଗରମ ମସଲା। ଏହାକୁ ପ୍ରତ୍ୟେକ ରୋଷେଇ ଘରେ ବ୍ୟବହାର କରାଯାଏ। ଆୟୁର୍ବେଦରେ ମଧ୍ୟ ଏହାକୁ ଔଷଧ ରୂପେ ବ୍ୟବହାର କରାଯାଏ। ଡାଲଚିନି କାଢ଼ା ପିଇଲେ ବହୁତ ଶୀଘ୍ର ଆରାମ ମିଳିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଇନ୍ଫ୍ଲାମେସନ, ଆଣ୍ଟି ଡାଇବେଟିକ୍ ଓ ଫାଇଟୋକେମିକାଲ ଗୁଣ ରହିଥାଏ, ଯାହାକି କ୍ୟାନ୍ସର ଓ ଡାଇବେଟିସ୍ ପାଇଁ ଲାଭକାରୀ ହୋଇଥାଏ। ଡାଲଚିନିରେ ଏପରି ଗୁଣ ଥାଏ ଯାହା କେତେକ ରୋଗ ପାଇଁ ବହୁତ ହାନିକାରକ ହୋଇଥାଏ। ତେଣୁ ଡାଲଚିନ୍ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରୋଗ ପାଇଁ ଡାଲଚିନ୍ ହାନିକାରକ ହୋଇଥାଏ। ଡାଲଚିନିରେ ଥିବା କୁମେରିନ୍ ମସଲାକୁ ମିଠା ସ୍ୱାଦ ଦେଇଥାଏ। ଚିକିତ୍ସା ବିଜ୍ଞାନରେ ଏହାକୁ ବ୍ଲଡ୍ ଥିନର ଭାବେ ଔଷଧରେ ବ୍ୟବହାର କରାଯାଏ। ଯଦି ଆପଣ ବ୍ଲଡ୍ ଥିନର ଔଷଧ ନେଉଥାନ୍ତି ତେବେ ଡାଲଚିନି ସେବନ କରନ୍ତୁ ନାହିଁ। ମୁହଁରୁ ଝାଳ ବାହାରିବା ଏକ ସାଧାରଣ ସମସ୍ୟା। ଏହା ଏକ ପ୍ରକାର ଆଲର୍ଜି ଯୋଗୁଁ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ମୁହଁରୁ ସବୁବେଳେ ଝାଳ ବାହାରୁଥାଏ ତେବେ ଡାଲଚିନି ଖାଆନ୍ତୁ ନାହିଁ। ଡାଲଚିନିରେ ଥିବା କୁମେରିନ୍ ଲିଭର ଖରାପ କରିପାରେ। ଯଦି ଆପଣଙ୍କ ଲିଭର ସମସ୍ୟା ରହିଥାଏ ତେବେ ଡାଲଚିନ ଖାଇବା ଦ୍ୱାରା ଏହାର ସମସ୍ୟା ଅଧିକ ବଢ଼ିପାରେ। ସେହିପରି ଡାଲଚିନ୍ ସମୟ ପୂର୍ବରୁ ପ୍ରସବ ବା ଗର୍ଭାଶୟ ସଙ୍କୁଚନ ସମସ୍ୟା ବଢ଼ାଇ ଦେଇପାରେ। ଏହା ଛଡ଼ା ସ୍ତନ୍ୟପାନ କରାଉଥିବା ମହିଳା ଡାଲଚିନ୍ ଖାଇବା ଠିକ୍ ନୁହେଁ। ତେଣୁ ଡାଲଚିନ୍ ନେବାକୁ ଚାହୁଁଥିଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯଦି ଆପଣ ଡାଇବେଟିସ୍ ସମସ୍ୟାରେ ପୀଡ଼ିତ ଥାନ୍ତି ତେବେ ଡାଲଚିନ୍ ସେବନ କରନ୍ତୁ ନାହିଁ। ଏଥିରେ ଥିବା ପଦାର୍ଥ ବ୍ଲଡ୍ ସୁଗାରର ସ୍ତର ନିମ୍ନ କରିପାରେ। ଏହାଦ୍ୱାରା ମୁଣ୍ଡ ବୁଲାଇବା ଓ ବେହୋସ ହେବାର ଆଶଙ୍କା ବଢ଼ିପାରେ।